ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ଶିକ୍ଷା ଅନୁଷ୍ଠାନକୁ ତମ୍ବାଖୁମୁକ୍ତ ଶିକ୍ଷାନୁଷ୍ଠାନ କରିବା ଆବଶ୍ୟକ। ଆମକୁ ଏହି ସମସ୍ତ ନିୟମକୁ ପାଳନ କରିବାକୁ ପଡ଼ିବ। ମୁଁ ସମସ୍ତ ସ୍କୁଲର କର୍ମଚାରୀଙ୍କୁ ଏକ ଜରୁରୀ ଆଲୋଚନା ପାଇଁ ମିଟିଂ ରୁମରେ ଏକତ୍ରିତ ହେବାକୁ ଅନୁରୋଧ କରୁଛି। ସମସ୍ତେ ଦୟାକରି ଧ୍ୟାନ ଦିଅନ୍ତୁ। ଆମେ ସରକାରଙ୍କ ନିର୍ଦ୍ଦେଶ ପାଇଛୁ ଯେ ଆମର ଶିକ୍ଷାନୁଷ୍ଠାନକୁ ଟୋଫି ଗାଇଡଲାଇନ୍ସ ଅନୁଯାୟୀ ତମ୍ବାଖୁମୁକ୍ତ କରିବା ଆବଶ୍ୟକ। ଏଥିପାଇଁ 9ଟି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ଆବଶ୍ୟକ। ପ୍ରଥମ କାର୍ଯ୍ୟକଳାପ, ଶିକ୍ଷାନୁଷ୍ଠାନ ପରିସରର ସମସ୍ତ ପ୍ରମୁଖ ସ୍ଥାନରେ ଟୋବାକୋ ଫ୍ରି ଏରିଆ ସାଇନେଜ୍ର ପ୍ରଦର୍ଶନ ଏବଂ ନିଯୁକ୍ତ ବ୍ୟକ୍ତିବିଶେଷଙ୍କର ନାମ ଓ ବିବରଣୀ। ଦ୍ୱିତୀୟ କାର୍ଯ୍ୟକଳାପ, ଶିକ୍ଷାନୁଷ୍ଠାନର ମୁଖ୍ୟ ପ୍ରବେଶ ଦ୍ୱାରର ବାଉଣ୍ଡ୍ରି କାନ୍ଥରେ ଟୋବାକୋ ଫ୍ରି ଏଜୁକେସନାଲ ଇନଷ୍ଟିଟ୍ୟୁସନର ସାଇନେଜ୍ ପ୍ରଦର୍ଶନ ଏବଂ ନିଯୁକ୍ତ ବ୍ୟକ୍ତିବିଶେଷଙ୍କର ନାମ ଓ ବିବରଣୀ। ତୃତୀୟ କାର୍ଯ୍ୟକଳାପ, ଶିକ୍ଷାନୁଷ୍ଠାନ ପରିସରରେ ବିଡ଼ି, ସିଗାରେଟ୍ ଖଣ୍ଡ, ଗୁଟଖା ପାଉଚ୍, ଥୁକିବା ଚିହ୍ନ କିମ୍ବା ତମ୍ବାଖୁ ବ୍ୟବହାରର କୌଣସି ମାତ୍ର ପ୍ରମାଣ ରହିବା ଅନୁଚିତ। ଚତୁର୍ଥ କାର୍ଯ୍ୟକଳାପ, ତମ୍ବାଖୁ ବ୍ୟବହାରର କ୍ଷତି ବିଷୟରେ ସଚେତନତା ସାମଗ୍ରୀର ପ୍ରମୁଖ ସ୍ଥାନରେ ପ୍ରଦର୍ଶନ। ପଞ୍ଚମ କାର୍ଯ୍ୟକଳାପ, ଶିକ୍ଷାନୁଷ୍ଠାନଗୁଡ଼ିକ ତମ୍ବାଖୁ ନିୟନ୍ତ୍ରଣ ଉପରେ ପ୍ରତି 4 ମାସ କିମ୍ବା 6 ମାସରେ କିଛି କାର୍ଯ୍ୟକ୍ରମ ଆୟୋଜନ କରିବା ଉଚିତ। ଏହା ସ୍କୁଲର ସକାଳ ପ୍ରାର୍ଥନା ସଭାରେ ତମ୍ବାଖୁ ବିରୋଧୀ ଶପଥ ଗ୍ରହଣ କିମ୍ବା ତମ୍ବାଖୁ ଉପରେ ପୋଷ୍ଟର, ସ୍ଲୋଗାନ, ପ୍ରବନ୍ଧ, ତର୍କ ବିତର୍କ, କୁଇଜ୍ ପ୍ରତିଯୋଗିତା ହୋଇପାରେ। ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରମୁଖ ସ୍ଥାନରେ ସର୍ବୋତ୍ତମ ପୋଷ୍ଟର କିମ୍ବା ସ୍ଲୋଗାନ ପ୍ରଦର୍ଶିତ କରାଯାଇପାରେ। ଷଷ୍ଠ କାର୍ଯ୍ୟକଳାପ, ଟୋବାକୋ ମନିଟରଙ୍କର ନିଯୁକ୍ତି ଏବଂ ସେମାନଙ୍କର ନାମ, ଦାୟିତ୍ୱ ଏବଂ ଯୋଗାଯୋଗ ନମ୍ବର ସାଇନେଜ୍ରେ ଲେଖିବା ଉଚିତ। ଏହା ନିଶ୍ଚିନ୍ତ କରେ ଯେ ଛାତ୍ରଛାତ୍ରୀ, କର୍ମଚାରୀ ଏବଂ ପରିଦର୍ଶକମାନେ ତମ୍ବାଖୁ ନିୟନ୍ତ୍ରଣ ନୀତିର କୌଣସି ଉଲ୍ଲଂଘନ ଦେଖିଲେ କାହାକୁ ଯୋଗାଯୋଗ କରିହେବ ତାହା ଜାଣିପାରିବେ। ସପ୍ତମ କାର୍ଯ୍ୟକଳାପ, ଶିକ୍ଷାନୁଷ୍ଠାନର କୋଡ୍ ଅଫ୍ କଣ୍ଡକ୍ଟରେ ନୋ ଟୋବାକୋ ୟୁଜ୍ ଗାଇଡଲାଇନ୍ସ ସମ୍ମିଳିତ କରିବା। ଏହା ଅନୁସାରେ ନୂତନ ଗାଇଡଲାଇନ୍ସର ଉଲ୍ଲଂଘନ ହେଲେ ସ୍କୁଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆମ ଅନୁଷ୍ଠାନ ଏହି କୋଡ୍ ଅଫ୍ କଣ୍ଡକ୍ଟକୁ ଅନୁଷ୍ଠାନର ପ୍ରମୁଖ ସ୍ଥାନରେ ସମସ୍ତଙ୍କ ଜାଣିବା ପାଇଁ ରଖିବା ଉଚିତ। ଅଷ୍ଟମ କାର୍ଯ୍ୟକଳାପ, ଅନୁଷ୍ଠାନର ପରିସରର ବାଉଣ୍ଡ୍ରି କାନ୍ଥ ବାହାରେ 100 ୟାର୍ଡ ପରିସର ଚିହ୍ନଟ କରିବା। ନବମ କାର୍ଯ୍ୟକଳାପ, ଶିକ୍ଷାନୁଷ୍ଠାନର 100 ୟାର୍ଡ ମଧ୍ୟରେ ଥିବା କୌଣସି ଦୋକାନରେ ତମ୍ବାଖୁ ବିକ୍ରି ହୋଇପାରିବ ନାହିଁ। ସ୍ଥାନୀୟ ଜନପ୍ରତିନିଧି ଯଥା ସରପଞ୍ଚ, ୱାର୍ଡ ସଦସ୍ୟ, କାଉନସିଲର, ଶିକ୍ଷା ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀ ଏବଂ ପୁଲିସ ଅଧିକାରୀଙ୍କ ସହିତ ବିକ୍ରେତାମାନଙ୍କୁ ଏହି ନିର୍ଦ୍ଦେଶାବଳୀ ବିଷୟରେ ଅବଗତ କରାଯିବ। ଶିକ୍ଷା ଅନୁଷ୍ଠାନର 100 ୟାର୍ଡ ମଧ୍ୟରେ ତମ୍ବାଖୁ ଉତ୍ପାଦ ବିକ୍ରି ନ କରିବାକୁ ଅନୁରୋଧ କରାଯିବ। ଏହି ସମସ୍ତ କାର୍ଯ୍ୟକଳାପ ପୂରଣ କରିବା ଅନ୍ତେ ଆମକୁ ଆମ ସେଲ୍ଫ ଆସେସମେଣ୍ଟ ଅପଲୋଡ୍ କରିବାକୁ ହେବ। ଏହା ପାଇଁ ଆମକୁ ଟୋଫି ଆପ୍ ଡାଉନଲୋଡ୍ କରି ନିଜର ବିବରଣୀ ଓ ଟୋଫି କମ୍ପ୍ଲାଏନ୍ସ ଆସେସମେଣ୍ଟ ଅପଲୋଡ୍ କରିବାକୁ ପଡ଼ିବ। ଏହାଦ୍ୱାରା ଆମେ ଏକ ତମ୍ବାଖୁ ମୁକ୍ତ ଶିକ୍ଷାନୁଷ୍ଠାନ ଭାବେ ପ୍ରମାଣିତ ହୋଇପାରିବା। ଏକ ଅସ୍ଥାୟୀ ପ୍ରମାଣପତ୍ର ପାଇବା ପାଇଁ ଆମ ପ୍ରାପ୍ତ ଅଙ୍କ 90%ରୁ ଅଧିକ ହେବା ଆବଶ୍ୟକ। ଏହା ଅଧିକୃତ ଅଧିକାରୀଙ୍କ ଦ୍ୱାରା ତଦାରଖ ହେଲେ ଆମେ ଅନ୍ତିମ ଟୋଫି ଅନୁପାଳନ ପ୍ରମାଣପତ୍ର ପାଇପାରିବା, ଯାହା ଗୋଟିଏ ବର୍ଷ ପାଇଁ କାର୍ଯ୍ୟକ୍ଷମ ରହିବ। ଜଣେ ସରକାରୀ ଅଧିକାରୀ ତାଙ୍କ ଡିଭାଇସରେ ଏକ ସ୍କୁଲର ଯାଞ୍ଚ ରିପୋର୍ଟ ସମୀକ୍ଷା କରିବେ। ଯଦି କୌଣସି ଶିକ୍ଷାନୁଷ୍ଠାନ ତମ୍ବାଖୁମୁକ୍ତ ନିୟମାବଳୀର ପାଳନ ନ କରିଥାଏ, ତାଙ୍କୁ ଅଧିକାରୀଙ୍କ ତରଫରୁ ଏକ ଇମେଲ ପଠାଯିବ। ଆରେ, ସ୍କୁଲ ତମ୍ବାଖୁ ମୁକ୍ତ ସଫା ପରିସରର ଫଟୋ ଅପଲୋଡ୍ କରିନାହିଁ। ଆପଣଙ୍କ ସ୍କୁଲ ତମ୍ବାଖୁ ମୁକ୍ତ ନିୟମର ଅନୁପାଳନ କରୁନାହିଁ। ଦୟାକରି ତତ୍କାଳ କାର୍ଯ୍ୟ ଗ୍ରହଣ କରନ୍ତୁ। ସମସ୍ତେ ଦୟାକରି ଅର୍ଜେଣ୍ଟ ମିଟିଂ ପାଇଁ ଏକତ୍ରିତ ହୁଅନ୍ତୁ। ଅନ୍ତତଃ ଆମ ଅନୁଷ୍ଠାନ ଏକ ତମ୍ବାଖୁମୁକ୍ତ ଅନୁଷ୍ଠାନ ହେଲା। ଏବେ ଆମ ସ୍କୁଲ ସତରେ ସ୍ୱାସ୍ଥ୍ୟକର ଏବଂ ସୁରକ୍ଷିତ ସ୍ଥାନ ହେଲା। ସ୍ୱାସ୍ଥ୍ୟକର ଜୀବନ, ଉଜ୍ଜ୍ୱଳ ଭବିଷ୍ୟତ। ଆପଣଙ୍କ ଶିକ୍ଷା ଅନୁଷ୍ଠାନକୁ ତମ୍ବାଖୁମୁକ୍ତ କରନ୍ତୁ। Created by Datta Innovations Private Limited.